ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତି ଆପଣମାନଙ୍କ ପାଇଁ ଛୋଟିଆ କବିତାଟିଏ ଲେଖିଅଛି। ବର୍ତ୍ତମାନ ମୁଁ ସେ କବିତାଟିର ଆବୃତ୍ତି କରିବାକୁ ଯାଉଛି, ଆପଣମାନେ ଶୁଣନ୍ତୁ। କବିତାଟିର ନାମ ହେଉଛି ହସ। ଏ ହସ ହସ ହସ, ହସ ଭିତରେ ଥାଏ କେତେ ରସ। ଏ ରାଗୁଆ ହସକୁ କୁନ୍ଥିଆ ହସ, ତା ମଧ୍ୟେ ଥାଏ କୁତୁର୍ମର ବାସ। ଖୋଲା ହସକୁ ଠୋ ଠୋ ହସ, ତା ମଧ୍ୟେ ଥାଏ ଭଲ ମନର ବାସ। କୁତୁର୍ମ ହସକୁ ଅଲାଯୁଗ ହସ, ତା ମଧ୍ୟରୁ ଆସେ ପାପର ଆଭାସ। ମୁଚୁକୁନ୍ଦିଆ ହସକୁ ଚୁଲୁବୁଲିଆ ହସ, ତା ମଧ୍ୟେ ଥାଏ ପ୍ରେମର ରସ। ସ୍ଥିର ହସକୁ ଧୀର ହସ, ତା ମଧ୍ୟେ ଥାଏ ମମତାର ବାସ। ଏ ଲୁହ ଭରା ହସକୁ କୋହ ଭରା ହସ, ତା ମଧ୍ୟେ ଥାଏ ଦୁଃଖର ବାସ। ଶାଶ୍ୱତ ହସକୁ ନିସ୍ୱାର୍ଥ ହସ, ତା ମଧ୍ୟେ ଥାଏ ଭକ୍ତିର ବାସ। କେମିତି ଲାଗିଲା ଦର୍ଶକ ବନ୍ଧୁ ମୋର କବିତାଟି? ଯଦି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଆପଣଙ୍କର ଆଶୀର୍ବାଦ ମୋତେ ଜଣାଇବେ। ଯଦି କିଛି କବିତାରେ ତ୍ରୁଟି ରହିଯାଇଥାଏ, ତେବେ ମୋତେ କ୍ଷମା କରିବେ। ରହିଲି, ନମସ୍କାର।